ବିଜେପି ରାଷ୍ଟ୍ରୀୟ ସଭାପତିଙ୍କୁ ଭୃଗୁଙ୍କ ସମାଲୋଚନା। ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କ ସହ ମଞ୍ଚରେ ବସିଥିଲେ ନଡ୍ଡା। ପ୍ରଦୀପ ପ୍ରସାଦଙ୍କ ଭଳି ଅପରାଧୀ ଓଡ଼ିଆ ଅସ୍ମିତାର ପରିଚୟ କି? ନିଜକୁ ସ୍ୱଚ୍ଛ ଓ ନିର୍ବିବାଦୀୟ ଦଳ କହୁଥିବା ବିଜେପି କୋଳରେ ଏବେ ଅପରାଧୀ। ବିଭିନ୍ନ ମାମଲାରେ ଛନ୍ଦି ହୋଇଥିବା ଅପରାଧୀ ନେତାଙ୍କୁ ବିଜେପି କୋଳେଇ ନେଇଥିବା ବେଳେ ଏବେ ସାଧାରଣରେ ଉଠୁଛି ଅନେକ ପ୍ରଶ୍ନ। ଏହାରି ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ଗୋଟିଏ ମଞ୍ଚରେ ନଡ୍ଡା ଓ ପ୍ରଦୀପ ପାଣିଗ୍ରାହୀ ଏକାଠି ବସିବା ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ଭୃଗୁ। ସେ ଆହୁରି କହିଛନ୍ତି ଚାକିରି ପାଇଁ ଲୋକଙ୍କୁ ଠକି ଜେଲ୍ ଯାଇଛନ୍ତି ପ୍ରଦୀପ। ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କ ସହ ମଞ୍ଚରେ ବସୁଛନ୍ତି ନଡ୍ଡା। ଭୃଗୁ କହିଛନ୍ତି ଏକ ଭିନ୍ନ ଆଭିମୁଖ୍ୟର ଦଳ ଭାବି ବିଜେପିରେ ଯୋଗ ଦେଇଥିଲି। 23 ବର୍ଷ ଧରି ବିଜେପିକୁ ମୁଁ ଝାଳ ଓ ରକ୍ତ ଦେଇଛି, କିନ୍ତୁ ପ୍ରଦୀପଙ୍କ ଭଳି ଜଣେ ଅପରାଧୀଙ୍କୁ ଦଳରେ ଗ୍ରହଣ କରିବା ଉଦ୍ବେଗଜନକ। ଏହା ବିଜେପିର ତୃଣମୂଳ କ୍ୟାଡରକୁ କ୍ଷୁବ୍ଧ କରୁଛି। ଅପରାଧୀଙ୍କୁ ସାଙ୍ଗରେ ରଖି ବିଜେପି କିଭଳି ଭିନ୍ନ ଆଭିମୁଖ୍ୟର ଦଳ? ପ୍ରଦୀପ ଓ ପ୍ରସାଦଙ୍କ ଭଳି ଅପରାଧୀ ଓଡ଼ିଆ ଅସ୍ମିତାର ପରିଚୟ କି? ବିଜେପିର ଓଡ଼ିଆ ଅସ୍ମିତାର ଏହି ଦୁଇ ନେତା ପୋଷ୍ଟର ବୟ କି? ବ୍ରହ୍ମପୁରବାସୀ ଓଡ଼ିଶାବାସୀ ବିଜେପି ଉପରେ ହସୁଛନ୍ତି। ବିଜେପିର ଏଭଳି ଛଳନା ମୋତେ ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର। ରିପୋର୍ଟ ରାଇଜିଂ ଓଡ଼ିଶା।